ଶେଷରେ ଭାଙ୍ଗିଲା ଜିଲ୍ଲା ପ୍ରଶାସନର ନୀତି। ଅଭିଯୋଗ ପରେ ତଦନ୍ତ କରିବାକୁ ପହଞ୍ଚିଲେ ଖୋଦ ଜିଲ୍ଲାପାଳ। ବେଆଇନ ଖାଦନ ନିର୍ମାଣକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଢେଙ୍କାନାଳ ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା ଓ ଭୁବନେଶ୍ୱର ଏମ୍ଓଇଏଫ୍ ଏବଂ ସିସିର ବୈଜ୍ଞାନିକ ଏମ୍ଆର୍ ପ୍ରସାଦ ବିଭିନ୍ନ ସ୍ଥାନକୁ ଯାଇ ବୁଲି ତନାଘନା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦେଇ ଯାଇଥିବା 200 ନମ୍ବର ଜାତୀୟ ରାଜପଥ, ଯାହା ବର୍ତ୍ତମାନର 53 ନମ୍ବର ଜାତୀୟ ରାଜପଥ, ସମ୍ପ୍ରସାରଣ କାର୍ଯ୍ୟରେ ବେଆଇନ ଖାଦାନ ନିର୍ମାଣ ନେଇ ଅଭିଯୋଗ ହୋଇ ଆସୁଥିଲା। ତ ଆଜି ଆମର NH ଯେଉଁ 53 ବା 200ର ଯେଉଁ କାମ ଚାଲିଛି, ସେଥିରେ ଆପଣଙ୍କର ଇଲିଗାଲ୍ ମାଇନିଂ ଉପରେ କମ୍ପ୍ଲେନ୍ ଥିଲା। ତ ସେଥିରେ କଲେକ୍ଟର, DFO, ତା ସହିତ ଆପଣଙ୍କର ମିନିଷ୍ଟର ଅଫ୍ ଫରେଷ୍ଟର ରିପ୍ରେଜେଣ୍ଟେଟିଭ୍ ଆଣ୍ଡ CR ରିପ୍ରେଜେଣ୍ଟେଟିଭ୍, ଆମେ ଜଏଣ୍ଟ ଇନକ୍ୱାରି କରୁଛେ କ'ଣ ହେଇଛି, ସେ ରିପୋର୍ଟ ଆମେ ପଠାଇବୁ। ତେଣୁ ଯାଉଛୁ ଜଏଣ୍ଟ ଇନକ୍ୱାରି କରିବା ପାଇଁ ଯାଉଛୁ। ଠିକା ସଂସ୍ଥା କୁନାଲ କମ୍ପାନୀ, NH 53 ପିତିରି ଡୁବୁରି ରାସ୍ତା ଏବଂ 149 ନମ୍ବର ଜାତୀୟ ରାଜପଥର ବଲ୍ଲର ପିତିରି ରାସ୍ତା ସମ୍ପ୍ରସାରଣ କରିବା ବାହାନାରେ ଚଳାଇଥିଲା ମନମୁଖୀ କାର୍ଯ୍ୟ। ବେଆଇନ ଭାବେ ମୋରମ ଓ ମାଟି ଚାଲାଣ କରିବା ସହ ସହ ଶାଳ ଗଛ କାଟି ନିଜ ଅଧୀନକୁ ନେଇ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଆମର ଗୋଟେ NJT 110/2021 ଗୋଟେ ପିଟିସନ ଆସିଥିଲା, ସେ ଅନୁସାରେ ଆମର NJT କୋର୍ଟ ଡାଇରେକ୍ସନ ଅନୁସାରେ ଗୋଟେ ଟିମ୍ ଗଠନ ହୋଇଛି। ସେ ଟିମ୍ରେ ଆମର କଲେକ୍ଟର ଆଉ DFO ଢେଙ୍କାନାଳ ଅଛନ୍ତି, ଆଉ ଆମର ସେଣ୍ଟ୍ରାଲ ଟିମ୍ର ଯେଉଁ ଭୁବନେଶ୍ୱରରେ ଅଛି। ସେପଟେ ବାରମ୍ବାର ଅଭିଯୋଗ ହେବା ପରେ ମିଳିତ ଅଧିକାରୀମାନେ ଅଭିଯୋଗ ହୋଇଥିବା ସ୍ଥାନ ପରଜଙ୍ଗ ବ୍ଲକର ବଡ଼ଝରା, ଆମ୍ବ ପଳାସ, ଅଭିମନ୍ୟୁପୁର, ପିତିରି, ପଡ଼ିଆଭଙ୍ଗା, ଜଟିଆ ଆଦି ଅଞ୍ଚଳକୁ ଯାଇ ତଦନ୍ତ କରିଥିଲେ। ଏହି ଅବସରରେ DFO ପ୍ରକାଶ ଚାନ୍ଦ ଗୋଗିନେନି, ADM ଶଶାଙ୍କ ଶେଖର ଦାସ, ପରଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂ, କାମାକ୍ଷାନଗର ତହସିଲଦାର ସଞ୍ଜୟ କୁମାର ରାଉତ, ମହାବିରୋଡ ରେଞ୍ଜର ହରମୋନ ନାୟକଙ୍କ ସମେତ ମୁକ୍ତାପସି, ପରଜଙ୍ଗ ରାଜସ୍ୱ ନିରୀକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅପରପକ୍ଷ ଅଭିଯୋଗକାରୀ ଶାନ୍ତନ କୁମାର ଭୁକ୍ତାଙ୍କୁ ନ ଜଣାଇ ଏକ ପାଖିଆ ତଦନ୍ତ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ମୁଁ ରାସ୍ତାରେ ଯିବା ସମୟରେ ଦେଖିଲି ସରକାରୀ କର୍ମଚାରୀଙ୍କ ଗାଡ଼ି ଲାଗିଛି। ସେ ଘଟଣାସ୍ଥଳରେ ମୁଁ ପହଞ୍ଚିକି ଏକ ସରକାରୀ ପ୍ରଶାସନକୁ ପଚାରିବାରୁ, ନା ଆପଣ ଆପ୍ଲିକାଣ୍ଟକୁ ଆମେ ଡାକିବାର ବାଧ୍ୟତା ନୁହେଁ, କିନ୍ତୁ କୋର୍ଟର ଅର୍ଡ଼ରକୁ ଆଜି ପ୍ରଶାସନ ଅବମାନନା କରିଛି। ପ୍ରଶାସନିକ ଅଧିକାରୀଙ୍କ କମ୍ପାନୀ ପ୍ରୀତି ଥିବା ସେ କହିଛନ୍ତି। ଯେଉଁ ସ୍ଥାନଗୁଡ଼ିକ ପାଇଁ ଅଭିଯୋଗ କରାଯାଇଥିଲା ତାହା ତଦନ୍ତ କରାନଯାଇ ଅନ୍ୟ ଜାଗାଗୁଡ଼ିକୁ ତଦନ୍ତ କରାଯାଇଥିବା ସେ ଅଭିଯୋଗରେ କହିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ୍।